ଆଏ ନମସ୍କାର। କବିତା ଏକ ଗୀତ ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବହୁତ ଦିନ ପରେ ପୁଣି ଗୋଟେ କବିତା ନେଇ ଆସିଛି। ଯେହେତୁ ମୁଁ ଏବେ ସାଉଥ୍ ଇଣ୍ଡିଆରେ ଅଛି, I mean ବେଙ୍ଗଲୋରରେ, ତ କମ୍ପାନୀରେ କାମ କରୁଥିଲା ଭିତରେ ଏଇଠି ଯେଉଁ ଫିଲିଂ ଗୁଡ଼ାକ ରହିଛି ସାଉଥ୍ ଆଉ ନର୍ଥ ଇଣ୍ଡିଆ ଭିତରେ, ତାକୁ ନେଇକି ଦାକ୍ଷିଣାତ୍ୟ ବୋଲି ଗୋଟେ କବିତା ଲେଖିଛି। କବିତାର ନାମ ହେଉଛି ଦାକ୍ଷିଣାତ୍ୟ। କର୍ମର ସିଦ୍ଧାନ୍ତ ବେଦାନ୍ତେ ଲିଖିତ, କର୍ମ ହିଁ ପ୍ରଧାନ ବିନ୍ଦୁ। ମଣିଷ କରମେ ବନ୍ଧିତ ଧରମେ, କର୍ମେ ଲଙ୍ଗି ହୁଏ ସିନ୍ଧୁ। ବନ୍ଧୁ, କର୍ମେ ଲଙ୍ଗି ହୁଏ ସିନ୍ଧୁ। Sorry for inconvenience. ପୂର୍ବ ଉପରିସ୍ଥ ଠାରୁ ମୋର ଗ୍ରସ୍ତ ଦାକ୍ଷିଣାତ୍ୟ ମାଳଭୂମେ, ବିନ୍ଧ୍ୟ ପାର୍ବତ୍ୟରେ କନ୍ନଡ଼ ନଗରେ ଆବାସିକ ହୁଏ କର୍ମେ। ବାଙ୍ଗାଲୁରୁ ଠାରୁ ଦକ୍ଷିଣ ଭାରତେ କର୍ମପଥ ପଞ୍ଚରାଜ୍ୟ, ଆନ୍ଧ୍ର, ତେଲେଙ୍ଗାନା, କେରଳ, ତାମିଳେ, କର୍ଣ୍ଣାଟକରେ ମୋ ସାମ୍ରାଜ୍ୟ, କର୍ଣ୍ଣାଟକରେ ମୋ ସାମ୍ରାଜ୍ୟ। ସ୍ଥାନେ ସ୍ଥାନେ ବୃକ୍ଷେ ନାରିକେଳ ବୃକ୍ଷେ ଛତିତ ସୁନ୍ଦର ଭୂମି। କଙ୍କଡ଼ ପଥର ଥିଲେ ବି ଦକ୍ଷିଣେ କୋଟି କୋଟି ଦର ଦାମୀ, କୋଟି କୋଟି ଦର ଦାମୀ। କଳକାରଖାନେ ଶୋଭିତ ଦୋକାନେ ଉତ୍ତରିସ୍ଥ ବନ୍ଧୁ ପାଇଁ, ତଥାପି ତାଡ଼ିତ ହୁଏ ଉତ୍କ୍ଷେପିତ ହିନ୍ଦୀ ଭାଷୀ କଥା ଯହିଁ, ହିନ୍ଦୀ ଭାଷୀ କଥା ଯହିଁ। ଭାରତ ଦେଶରେ ଦକ୍ଷିଣ ନୁହଁ କି ଅନ୍ତର୍ଭୁକ୍ତ ଦେଶ ମଧ୍ୟେ, କର୍ମ ଧର୍ମ କରି ଚଳିବାକୁ ଏଥେ ହିନ୍ଦୀ ଭାଷୀ କିଆଁ ଯୁଝେ, ହିନ୍ଦୀ ଭାଷୀ କିଆଁ ଯୁଝେ। ଦାକ୍ଷିଣାତ୍ୟ ଭାଷା ଦକ୍ଷିଣେ ଚଳଇ, ଉତ୍ତରିଆ କିଆ ହିନିମାନ। ନ ପାଏ ପ୍ରାଧାନ୍ୟ, ନ ପାଏ ସମ୍ମାନ, ଥିଲେ ଯେତେ ବୁଦ୍ଧି ଜ୍ଞାନ, ଥିଲେ ଯେତେ ବୁଦ୍ଧି ଜ୍ଞାନ। ଭୋରେ ଜାଗ୍ରତ ଧରି ନିଜ ପଥ ସ୍ୱସ୍ଥାନକୁ କରି ଉଚ୍ଚ, ଅନୁଭୂତି ଜ୍ଞାନ ବଢ଼ାଅ ସମ୍ମାନ, ମଣ ପରଦେଶୀ ତୁଚ୍ଛ, ମଣ ପରଦେଶୀ ତୁଚ୍ଛ। ତ ବନ୍ଧୁଗଣ, ଆଜିର କବିତା ଦାକ୍ଷିଣାତ୍ୟ। ଏହା ଭିତରେ ବହୁତ ଗୁଡ଼ିଏ ମର୍ମ ଫୁଟି ରହିଛି। ଆପଣ ଜାଣିଥିବେ, ଦକ୍ଷିଣ ଭାରତରେ କିଛି ଦିନ ଆଗରୁ ଯେଉଁମାନେ ଦକ୍ଷିଣ ଭାଷା କହିପାରୁନଥିଲେ, ତାଙ୍କୁ ମାଡ଼ ପିଟଠୁ ହନାକଟା ପର୍ଯ୍ୟନ୍ତ କରୁଥିଲେ। ତ ସେଥିପାଇଁ ଏତେ ଗୋଟେ ଆଞ୍ଚଳିକତା ଉପରେ ରହିବା ନିହାତି ଦରକାର, କିନ୍ତୁ ଏତେ ବେଶୀ ରହିବା ଠିକ୍ ନୁହଁ, କାହିଁକିନା ଆମେ ସମସ୍ତେ ଭାରତୀୟ। ଆଉ ଏଇ କବିତାଟା ଆଜି ଏଇଠୁ ଆମେ ଆରମ୍ଭ କରୁଛେ କିଛି ଗୋଟେ ନୂଆ ରୂପରେଖ ଦେବାକୁ। Thank you, ନମସ୍କାର।